ସମସ୍ତେ ଜାଣିବ କେଉଁଠି କ'ଣ ତିଆରି ହୁଏ। ସମସ୍ତେ ଖାଇବ ହେଲା। କୁହ ସମସ୍ତେ କୁହ। ଟେବୁଲ ଚେୟାର କାଠରେ ତିଆରି କୁହ। ଟେବୁଲ ଚେୟାର କାଠରେ ତିଆରି। ଚେୟାର କାଠରେ ତିଆରି। ଦୁଧରୁ ତିଆରି ଦହି। ଦୁଧରୁ ତିଆରି ଦହି। ରବରରେ ସିନା ବେଲୁନ ତିଆରି। ରବରରେ ସିନା ବେଲୁନ ତିଆରି। କାଗଜରେ ହୁଏ ବହି। କାଗଜରେ ହୁଏ ବହି। ଆଇସ୍କ୍ରିମ କୋଉଥିରେ ତିଆରି ହୁଏ? ସମସ୍ତେ ଆଇସ୍କ୍ରିମ ଖାଇଛ? ସମସ୍ତେ ଖାଇଛ? କେମିତି ଲାଗେ? ମିଠା ଲାଗେ ନା ନାଇଁ? କୁହ ଆଇସ୍କ୍ରିମ ସିନା କ୍ଷୀରରେ ତିଆରି। ଚିନି ଓ ଛେନା ମିଠା। ଆଇସ୍କ୍ରିମ କଣ କଣ ତିଆରି ହୁଏ? ଚିନି ଆଉ ଛେନା ନା ନାଇଁ? ନଡ଼ିଆ। କୁହ ସମସ୍ତେ ମଇଦାରୁ ସିନା କୁହ। ମଇଦାରୁ ସିନା ହୁଏ ପାଉଁରୁଟି। ମଇଦାରୁ ସିନା ହୁଏ ପାଉଁରୁଟି। ସମସ୍ତେ ବଡ଼ ବଡ଼ କରି କୁହ। ଚାଉଳ ବିରିରୁ ପିଠା। ଚାଉଳ ବିରିରେ ପିଠା ହୁଏ ନା ନାଇଁ? ସମସ୍ତେ ପିଠା ଖାଇଛ? ଧାନରୁ ସିନା ଚାଉଳ ତିଆରି। ଧାନରୁ ସିନା ଚାଉଳ ତିଆରି। ଗହମରୁ ହୁଏ ଅଟା। ଗହମରୁ ହୁଏ ଅଟା। କାଚରୁ ହୁଏ ବୋତଲ ତିଆରି। କୁହ ସମସ୍ତେ କାଚରୁ ହୁଏ ବୋତଲ ତିଆରି। ତୁଳାରୁ ତିଆରି ସୂତା।